କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜିଓନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୀତି କର୍ମକର୍ତ୍ତା କେହି ମିଳିଲେ ନାହିଁ ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ ଅମଲାକୁ ଜଣେ ଦୁଇଜଣ ନୁହେଁ, ଗୋଟେ କୋଟେରୀ ବନିଛି। କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ। ମୁଁ ଆଜି ଦାୟିତ୍ୱ ସମ୍ପନ୍ନ ଭାବେ ଆପଣଙ୍କୁ ଗୋଟିଏ ତଥ୍ୟ ଉଜାଗର କରୁଛୁ, ଆପଣମାନଙ୍କୁ ଅବଗତ ନାହିଁ ଏ କଥା ନୁହେଁ। 2020ର ରଥଯାତ୍ରାକୁ ରଥ ବନେଇବା ପାଇଁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ରଥ ନ ହଉ ସୁପ୍ରିମକୋର୍ଟରେ PIL କିଏ କରେଇଥିଲା? ଓଡ଼ିଶା ସରକାରଙ୍କର ଆଫିଡେଭିଟ୍ କ'ଣ ଥିଲା? ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ସିଏ ୟାକୁ ନିଜେ ନିଜ ପାଟିରେ ଉତ୍ତର ଦେବା ଦରକାର ଯେ ମୁଁ ରଥଯାତ୍ରା ବନ୍ଦ ହେବା ପାଇଁ ଆଫିଡେଭିଟ୍ ଦିଆ କରିନଥିଲି, ମୁଁ ରଥ ତିଆରି ନ କରିବା ପାଇଁ ଯୋଜନା କରିନଥିଲି। ସମସ୍ତେ ଆମେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ, ସମସ୍ତେ କାହାର ମନୋପଲିତ ନୁହେଁ। ମୋତେ କେବେ ଲାଗେ ଯେ ଏଠି କେବେ କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ, ଯେମିତି କବାଟ ବନ୍ଦ ହୋଇଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ କିଏ କେଉଁପଟେ ଯିବା ପାଇଁ, ଚାରିଦ୍ୱାର ଜାଗାରେ ତିନି ଦ୍ୱାର ଖୋଲୁ ବନ୍ଦ ଅଛି, ଗୋଟେ ଦ୍ୱାର ଖୋଲୁଛି, କେଉଁଦିନ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିବ ଯେ ଧର୍ମେନ୍ଦ୍ର ପ୍ରଧାନ ହରିହର ଚାନ୍ଦ ଦୁଇ ଜଣ ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିବେନି। ବା ବନ୍ଧୁ ହରିହର ଚାନ୍ଦ ନାଁ ନେଲି ଆଉ କେହି, ଆପଣ ଆମ ଦୁଇ ଜଣ ନୋଟିସ୍ ଆସିପାରେ, ରବି ଭାଇ ନାଁରେ ବି ନୋଟିସ୍ ଆସିବ, ରବି ଭାଇ ଆପଣ ବି ଯାଇପାରିବେନି ଜଗନ୍ନାଥ ମନ୍ଦିର, କ'ଣ ପାଇଁ ନା ଆପଣ ଧର୍ମେନ୍ଦ୍ରକୁ ଭଲ ପାଉଛନ୍ତି। ଇଏ କେବେ ପରିଭାଷା ହେଲା? ଯେଉଁ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ, ଆମକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲାନି ଆପଣଙ୍କର ଉତ୍ତରାଧିକାରୀ ପାଇଁ, ଆଉ ଜଣେ କିଏ ଶୁଣୁଛୁ ଆମ ପ୍ରମାଣରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତରାଧିକାରୀ? ମୁଖ୍ୟମନ୍ତ୍ରୀ କହନ୍ତୁ, ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ। ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ମୋ ପୂର୍ବପୁରୁଷ 5ଶ ଶତାବ୍ଦୀରେ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀପୁରାଣ ଲେଖିଥିଲେ। ଆଜି ଯେଉଁଟା ବୈଷୟିକ ଜ୍ଞାନ ଆଧାର ହୋଇଛି ସେଇଟା ମୋର ସମାଜ 800-900 ବର୍ଷ ପୂର୍ବେ ଲେଖିଥିଲା, ରିଏଲାଇଜ୍ କରିଥିଲା। ଏଇଠି ମୁଁ 3ଟି ଘଟଣାର ଉଲ୍ଲେଖ କରିବା ପାଇଁ ଚାହିଁନି। 3ଟି ଘଟଣାକୁ ଓଡ଼ିଆ ଯେ କିଏ କୁଆଡ଼େ ମୋର ନାଁ ନେଇ କିଏ ଜଣେ ଅର୍ବାଚୀନ ବ୍ୟକ୍ତି କିଛି କହିଲେ ଯେ ମୁଁ କୁଆଡ଼େ ଓଡ଼ିଆ ବିରୋଧୀ, ମୋତେ ମୁଁ ଓଡ଼ିଆ ନା ନାହିଁ, ମୋତେ ସାର୍ଟିଫିକେଟ୍ 4.5 କୋଟି ଓଡ଼ିଆ ଦେବେ, ଆପଣଙ୍କ ମାଧ୍ୟମରେ ଦେବେ, ମୁଁ ମୁଣ୍ଡ ପାତିକି ତାକୁ ସ୍ୱୀକାର କରିବି। ଓଡ଼ିଆ ଭାବେବ୍ୟାଗ ସାଙ୍ଗେ ସମ୍ପର୍କ ନଥିବା, ଓଡ଼ିଶା ସାଙ୍ଗରେ କୌଣସି ନା କୌଣସି ଦୂର ଦୂରର ସମ୍ପର୍କ ନଥିବା ଅର୍ବାଚୀନକୁ ମୋର ଉତ୍ତର ଦେବାର ନାହିଁ, କିନ୍ତୁ ମୁଁ 3ଟି ତଥ୍ୟ ରଖୁଛି। 3ଟି ତଥ୍ୟ ଗୋଟେ ଆପଣଙ୍କ ଆଗରେ ଏଇପାଇଁ ରଖିଲି ଯେ ସେଗୁଡ଼ିକ ନେଇକି ବହୁତ ଚର୍ଚ୍ଚା ଏବେ ହେଉଛି, ଚର୍ଚ୍ଚା ହଉ ଆଉ ପୁରୀ ମନ୍ଦିର ପରିକ୍ରମା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ, ଯେତେବେଳେ ଓଡ଼ିଶା ସରକାର ଗୋଟେ ତଥ୍ୟ ଆପଣଙ୍କ ଆଗରେ ଉଠି ରଖିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା, ଆଉ ଦ୍ୱିତୀୟ ମୁଁ ନିଜେ 1,00,000 ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୋର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ, କାହାର ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ମୋ ପ୍ରଭୁ ତ ଜଗତର ନାଥ, ରାସ୍ତାକୁ ଆସନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଜ୍ଞାନ କାହାର ନଥିବ ବଧୁଏ, ପତିତ ପାବନ କ'ଣ ପାଇଁ କୁହାଯାଏ, ପ୍ରଭୁ କାହିଁକି ଦ୍ୱାର ମୁହଁରେ ପ୍ରତିଦିନ ସକାଳୁ ଭୋରୁ ପ୍ରଥମେ ଦେଖା ଦିଅନ୍ତି, ଜଣାଥିବ କାହାକୁ, ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି।
जिते पूरी सौंदर्यीकरण प्रकल्प है गोटे एनक्रोचमेंट फ्री करागला से गुड़े मठ को भांगिले लंगुली मठ एमार मठ मंगू मठ छान छता मठ बड़ आखड़ा मठ एमती अनेक मठ भांगिले मु दुईट जिनस टिप्पणी देखी यदि किए भावु कार मेरी राय शासन में आम डरीजु आली आखिरे दबिजु सी भ्रमरे थी पारती मुख्यमंत्री महाशय मुझे उत्तर अपेक्षा करुच जिते एमआर मठ भांगा ता तलु 13th century गोटे सिंहर प्रतिमा बाहर लायन बाहर मुझे पढ़ी आपण मान आपण मान खबर कागज भितर ही मुझे पढ़ी मुखर भाव आपण मैंने छपिल ओडिया भाव आपण हृदय कष्ट 1300 शताब्दी मोर पूर्वज जो सुंदर मूर्ति बनई थे से मूर्ति पुनरुद्धार है आपण पेभर ब्लॉक लगे कहे यहीटा ही सौंदर्यकरण से लायन मूर्ति को बाहर अलिया गदार पकईदे यहीटा तो कम से कम यहाँ राजनीतिक प्रसंग नुहे गोटे ओडिया भाव यह तो ग्रहणीय नुहे गुड़ाक असौजन्य असंवैधानिक अपरंपरा और समाज विरोधी मनोवृत्ति परिचय। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।